ଉପହାସ କୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ହଁ, ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ହଁ ବନ୍ଧୁ, ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଯେବେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବ, ସେତେବେଳେ ଏହି କଥା ମନେ ରଖିବ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ସମୟ ଓ ସମ୍ପର୍କ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହଁ ଭିତରୁ ବି ଭାଙ୍ଗିଯାଏ। ନୀରବତା ଏବଂ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ହଁ ବନ୍ଧୁ, ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କକୁ ଭାଙ୍ଗି ଦେଇଥାଏ ବନ୍ଧୁ। ତ ବେଟର ହେବ ନିଜକୁ କେବଳ ଠିକ୍ ବୋଲି ଏତେଟା ଭାବିବା ବି ଭଲ ନୁହଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ ବନ୍ଧୁ। ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିତ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ ମିଳିବ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ହିଁ ଜରୁରୀ ଅଟେ। ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବା ନାହିଁ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ତିନୋଟି ଜିନିଷର ମନ ଲଗାଇଲେ ଉନ୍ନତି ହୁଏ, ଈଶ୍ୱର, ପରିଶ୍ରମ, ବିଦ୍ୟା। ଖରାପ ସମୟରେ ଜୀବନ ସାରା ରହେ ନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ। ଯେତେବେଳେ ତୁମେ ଖାଦ୍ୟ ଖାଇବ, ତୁମର ଜିଭ ଏବଂ ତୁମର ପେଟକୁ ନିୟନ୍ତ୍ରଣରେ ରଖ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ।
ଦୁଇ ସାଙ୍ଗର କାହାଣୀ। ଏହି କାହାଣୀକୁ ଆପଣଙ୍କୁ କେତେ ଜୀବନରେ ରହିଯିବାକୁ ଦେବନି। ଯେତେବେଳେ ବି ତମର ମନ ଭଲ ନଥିବ ଏହି କଥାଗୁଡ଼ିକୁ ସବୁବେଳେ ମନେ ରଖିଥିବ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।